ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ ଶତପଥୀ। ମୋର ଗଳ୍ପର ନାମ ଉଚ୍ଚକୁ ବଳି ସର୍ବସିଦ୍ଧି। ଚନ୍ଦନପୁର ଗ୍ରାମରେ ଜଣେ କୃଷକ ତାର ସ୍ତ୍ରୀ ଓ ଦୁଇ ଝିଅଙ୍କୁ ନେଇ ବସବାସ କରୁଥିଲା। ସେ ଚାଷ କାମ କରି ତାର ଗୁଜୁରାଣ ମେଣ୍ଟାଉଥିଲା। କୃଷକର ନାମ ରାମୁ, ତା ସ୍ତ୍ରୀର ନାମ ସୁଷମା। ରାମୁ ଦୁଇ ଝିଅଙ୍କ ନାମ ସୋନାଲି ଓ ପଲ୍ଲବୀ। ସୋନାଲି ହେଉଛି ଘରର ସବୁଠୁ ସାନ ଓ ପଲ୍ଲବୀ ହେଉଛି ସୋନାଲିର ବଡ଼ ଭଉଣୀ। ସୋନାଲି ପାଠପଢ଼ା ଓ ଘର କାମରେ ଆଗୁଆ, ଆଉ ପଲ୍ଲବୀ କିଛି ଅଲଗା, ସେ ଖେଳରେ ଆଗୁଆ। ସେହି ବର୍ଷ ପରୀକ୍ଷାରେ ସୋନାଲି ଭଲ ନମ୍ବର ରଖି ପାସ୍ କରିଥିଲା ଓ ପଲ୍ଲବୀ କମ୍ ନମ୍ବରରେ ପାସ୍ କରିଥିଲା। ସୋନାଲି ପାଇଁ ରାମୁ ଓ ସୁଷମା ବହୁତ ଖୁସି ଥିଲେ। ପଲ୍ଲବୀ ଉପରେ ରାମୁ ରାଗି ଯାଇଥିଲା। ରାମୁ ପଲ୍ଲବୀକୁ କହିଲା, ତୋର ଖେଳାଖେଳି ସବୁ ବନ୍ଦ। ମୁଁ କେତେ କଷ୍ଟରେ ତମ ଦୁହିଁଙ୍କୁ ପଢ଼ାଉଛି, ତୁ ପାଠ ନ ପଢ଼ି ଖେଳରେ ମାତୁଛୁ। ପଲ୍ଲବୀ ରାମୁ କଥା ଶୁଣି କାନ୍ଦି କାନ୍ଦି